ଆଉ ସେତେବେଳେ ସାଧୁ ଥୋମାଙ୍କୁ ପ୍ରଭୁ ଆଦେଶ କଲେ, ତୁମେ ଏଇ ଜାଗା ଛାଡ ଆଉ ତୁମେ ଭାରତ ଦେଶକୁ ଯାଅ। ସେ ଜାହାଜରେ, ସେତେବେଳର ନୌକାରେ, ବୋଇତରେ ସେଇ ଦେଶରୁ, ଅର୍ଥାତ୍ ସେ ଆରବ କଣ୍ଟ୍ରିରୁ ଆସିଗଲେ ଆଉ ଦକ୍ଷିଣ ଭାରତକୁ ଆସି କେରଳର ଗୋଟେ ଜାଗାରେ ଆସି ପହଞ୍ଚିଲେ। ସେଇ ଜାଗାର ନାଁ ହଉଛି କୁଡୁଙ୍ଗାଲୁର। ଯୋଉମାନେ କେରଳରେ ଅଛନ୍ତି, କୁଡୁଙ୍ଗାଲୁର ବୋଲି ଗୋଟେ ଜାଗା ଅଛି କି ଆଜ୍ଞା ବୋଲି ପଚାରିଲେ। କୋଡୁଙ୍ଗାଲର ବୋଲି ଗୋଟେ ଜାଗାକୁ ଆସିକି ସେ ପହଞ୍ଚିଲେ। ଧ୍ୟାନରେ ଶୁଣୁଥାନ୍ତି। କୋଡୁଙ୍ଗାଲୁରରେ କିଛି ଜିହୁଦୀ ମାନଙ୍କର ଉପନିବେଶ ଥିଲା। କିଛି ଜିହୁଦୀ ମାନେ କୋଡୁଙ୍ଗାଲୁରରେ ଥିଲେ, ରହୁଥିଲେ। ସେଠି ସେମାନେ ସ୍ପାଇସ୍ ଟ୍ରେଡ୍ କରୁଥିଲେ। ସେମାନେ ମସାଲା, କେରଳରେ ବହୁତ ବଢିଆ ବଢିଆ ଗୋଲମରିଚ ଆଉ ବିଭିନ୍ନ ପ୍ରକାର ମସାଲା ସବୁ ସେଠୁ ଉତ୍ପନ୍ନ ହୁଏ। ତାକୁ ନେଇକରି ସେମାନେ ଆରବ କଣ୍ଟ୍ରିରେ ବିକୁଥିଲେ। ତ ଜିହୁଦୀ ମାନଙ୍କର ଗୋଟେ କଲୋନୀ ଥିଲା ଆଉ ସେ କୋଡଙ୍ଗାଲୁରେ ଆସି ସେ କଲୋନୀରେ ପ୍ରଥମେ ଜିହୁଦୀ ମାନଙ୍କ ପାଖରେ ପହଞ୍ଚିଲେ। ଜିହୁଦୀ ମାନେ ତାଙ୍କୁ ବଡ ଆଦରରେ ଗ୍ରହଣ କଲେ। କୋଡଙ୍ଗାଲୁରେ ଜିହୁଦୀ ମାନେ ତାଙ୍କୁ ବଡ ଆଦରରେ ଗ୍ରହଣ କଲେ। ଏବେ ମଧ୍ୟ କୋଡଙ୍ଗାଲୁରେ ଗୋଟେ ଅଛି, ମାର୍ଥମା ଗେଟ୍ ବୋଲି ଗୋଟେ ଗେଟ୍ ଅଛି। କୋଡଙ୍ଗାଲୁରକୁ ଯଦି ଯିବେ, ଏବେ ମଧ୍ୟ ଗୋଟେ ମାର୍ଥମା ଗେଟ୍ ବୋଲି ଅଛି। ସାଧୁ ଥୋମା, ମାର୍ଥମା ବୋଲି କହିଲେ, ମାର ବୋଲି କହିଲେ ସେଣ୍ଟ ଥୋମାସ ବୋଲି କହିଲେ ସାଧୁ ଥୋମା। ସାଧୁ ଥୋମା ଆସି କୋଡଙ୍ଗାଲୁରରେ ସେ ପ୍ରଥମେ ପଦାର୍ପଣ କଲେ। ଜିହୁଦୀ ମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କଲେ। ସେମାନେ ତାଙ୍କୁ ଗ୍ରହଣ କଲେ ଆଉ ସେଠି ଗୋଟିଏ ଖ୍ରୀଷ୍ଟୀୟ ସମୁଦାୟ ଉତ୍ପନ୍ନ ହେଲା। ସେଠି ଗୋଟିଏ ମଣ୍ଡଳୀ ସ୍ଥାପିତ ହେଲା। ତେଣୁ ପ୍ରଥମ ମଣ୍ଡଳୀ ଭାରତରେ ଜିହୁଦୀ ମାନଙ୍କ ମଧ୍ୟରେ ସାଧୁ ଥୋମାଙ୍କ ଦ୍ୱାରା କୋଡଙ୍ଗାଲୁରରେ ସେ ସ୍ଥାପନ କଲେ। ତାପରେ ତାର 15 କିଲୋମିଟର ସାଉଥକୁ ସେ ଚାଲିଗଲେ। ସେଠି ପାଳାୟୁର ବୋଲି ଗୋଟେ ଆଉ ଗୋଟେ ଜାଗା ଅଛି। ପାଳାୟୁର ନାଁ ଲେଖିକି ରଖିଥାନ୍ତି। ପାଳାୟୁର ବୋଲି ଗୋଟେ ଜାଗା, ଯୋଉଟା କି ଏଇ ଜାଗାରେ ବହୁତ ବଡ ଇଣ୍ଟରେଷ୍ଟିଂ ଘଟଣା ଗୋଟେ ଘଟିଥିଲା। ଏଇଟା ହୁଏତ ଆପଣମାନେ କେବେ କେବେ ଶୁଣିଥିବେ। ପାଳାୟୁର ଯୋଉ ଜାଗା ଅଛି, ସେଇ ଜାଗାରେ ଗୋଟେ ମନ୍ଦିର ଥିଲା ଆଉ ସେଇଠି ଖାଲି ବ୍ରାହ୍ମଣ ଲୋକମାନେ, ଅଧିକାଂଶ ବ୍ରାହ୍ମଣ ଲୋକମାନେ ରହୁଥିଲେ। ସେମାନେ ମନ୍ଦିର ପାଖରେ ଗୋଟେ ଲେକ୍ ଅଛି, ଗୋଟେ ହ୍ରଦରେ ସକାଳୁ ସକାଳୁ ଗାଧଉଛନ୍ତି ଆଉ ଗାଧେଇ ସାରିକି ସୂର୍ଯ୍ୟଙ୍କୁ ଜଳ ତର୍ପଣ କରୁଛନ୍ତି। ଜଳ ତର୍ପଣ ବୋଲି କହିଲେ ଆପଣମାନେ ହୁଏତ ବୁଝିପାରିବେ ନାହିଁ। ଗାଧେଇ ସାରିଲା ପରେ ସେମାନେ ହାତରେ ପାଣିକୁ ନେଇ, ସୂର୍ଯ୍ୟକୁ ଅନେଇ ସେମାନେ ହାତରେ ଜଳ ତର୍ପଣ ଦିଅନ୍ତି। ପାଣି କେମିତି ଉଠାନ୍ତି ଆଉ ସୂର୍ଯ୍ୟ ଉଦ୍ଦେଶ୍ୟରେ ପାଣି ଢାଳି ଦିଅନ୍ତି। ଏବେ ବି ହୁଏତ ଆପଣମାନେ ଗୋଟେ ଗୋଟେ ଜାଗାରେ ଦେଖୁଥିବେ, କୌଣସି କୌଣସି ଯୋଉମାନେ ପୋଖରୀରେ ଗାଧାନ୍ତି। ଆଜିକାଲି ଲୋକମାନେ ପୋଖରୀରେ ଗାଧେଇବାକୁ ଯାଉନାହାନ୍ତି, ବାଥରୁମରେ ଗାଧଉଛନ୍ତି। ଗାଧେଇ ସାରିଲା ପରେ ବ୍ରାହ୍ମଣ ଲୋକମାନେ ଗୋଟେ ପିତ୍ତଳ କଣ ତାକୁ ଗଡୁ ବା ଢାଳରେ ପାଣି ନେଇକି ସୂର୍ଯ୍ୟ ଆଡକୁ ମୁହେଁକି ଏମିତି ଢାଳନ୍ତି। ତେବେ ସେମାନେ ଜଳ ତର୍ପଣ ଯେତେବେଳେ ଦଉଥିଲେ, ସାଧୁ ଥୋମା ଯାଇକି ଠିଆ ହେଇକି ଦେଖିଲେ। କହିଲେ, ଏଇଟା କଣ କରୁଛନ୍ତି ଏମାନେ? ସମସ୍ତେ ବ୍ରାହ୍ମଣ ମାନେ ଗାଧଉଛନ୍ତି ଆଉ ସେମିତି କରୁଛନ୍ତି। ସେମାନେ କହିଲେ, ଆମେ ଦେବତା ମାନଙ୍କୁ ଜଳ ତର୍ପଣ ଦଉଛୁ, ସ୍ୱର୍ଗର ଦେବତା ମାନଙ୍କୁ ଜଳ ତର୍ପଣ ଦଉଛୁ। ସାଧୁ ଥୋମା କହିଲେ, ହେଲେ କାହିଁ ତମ ଦେବତା ମାନେ ତମ ପାଣି ତ ଗ୍ରହଣ କରୁନାହାନ୍ତି? ତମେ ଯେତିକି ପାଣି ଉପରକୁ ଉଠଉଛ, ସବୁ ତ ତଳକୁ ଖସି ପଡୁଛି। ଏମାନେ ଆଶ୍ଚର୍ଯ୍ୟ ହେଲେ। ଆରେ, ତୁ କିଏ? କୁଆଡେ ଆସିଛୁ? ପାଣି ଉପରକୁ କେମିତି ଯିବ? ପାଣି ତ ସେ ତଳକୁ ଖସିବ। ସମସ୍ତଙ୍କ ହାତରୁ ପାଣି ତଳକୁ ଖସିବ, ପାଣି କେମିତି ଉପରକୁ ଯିବ? ସେ କହିଲେ, ସାଧୁ ଥୋମା କହିଲେ, ନାଇଁ ନାଇଁ, ମୋର ପ୍ରଭୁ ଜୀବିତ ପରମେଶ୍ୱର। ମୁଁ ଯଦି ତାଙ୍କୁ ଜଳ ତର୍ପଣ ଦେବି, ସେ ମୋର ପାଣି ଗ୍ରହଣ କରିବେ। ମୋ ପାଣିକୁ ସେ ଯେମିତି ତୁଚ୍ଛ କରି ତଳେ ଢାଳି ଦେବେ ନାହିଁ। ସେ କହିଲେ, ଆରେ, ଏଇଟା କେମିତି? ଆଚ୍ଛା, ଦେଖିବା ତାହେଲେ, ତମେ ସେମିତି କରିଦିଅ। ପାଣି ଯଦି ତମର ଆକାଶରେ ଶୂନ୍ୟରେ ଝୁଲିକି ରହିବ, ଉପରକୁ ଯିବ, ତଳକୁ ନ ପଡିବ, ତାହେଲେ ଆମେ ଜାଣିବା। ସାଧୁ ଥୋମା ଗୋଟେ ସର୍ତ୍ତ ରଖିବ, ମୁଁ ଏ କଥା କରିବି, କିନ୍ତୁ ଗୋଟିଏ ସର୍ତ୍ତ। କଣ ସର୍ତ୍ତ? ଯେ ଯଦି ସେମିତି ହେଲା, ତାହେଲେ ତମେ ସବୁ ପ୍ରଭୁ ଯୀଶୁଙ୍କୁ ମାନିବାକୁ ପଡିବ। ବ୍ରାହ୍ମଣ ମାନେ କହିଲେ, ବହୁତ ବଡ ଚ୍ୟାଲେଞ୍ଜ। କହିଲେ, ଆଚ୍ଛା, ଠିକ ଅଛି, ଆମେ ମାନିବା। ପ୍ରଥମେ ସେମାନେ କହିଲେ, ଏମିତି ତ ଅସମ୍ଭବ, ଏଟା ତ କେବେ ଘଟେ ନାହିଁ। କହିଲେ, ହଁ, ଠିକ ଅଛି, ଆମେ ସର୍ତ୍ତ ମାନିଦେବା। ସାଧୁ ଥୋମା ପାଣିକୁ ଓହ୍ଲେଇଲେ ଆଉ ଆଞ୍ଜୁଳାଏ ପାଣି ନେଲେ। ଯୋଉଠୁ ପାଣି ନେଲେ, ସେଠି ଖାଲ ହେଇକି ରହିଗଲା, ସେ ପାଣି ମିଶିଲା ନାହିଁ। ଆଞ୍ଜୁଳାଏ ନେଲେ, ହେ ପ୍ରଭୁ ଯୀଶୁ, ମୋର ଏଇ ପାଣିକୁ ତୁମେ ଗ୍ରହଣ କର ବୋଲି ଉପରକୁ କେମିତି ଉଠେଇ ଦେଇଛନ୍ତି ଆଉ ପାଣି ଉପରକୁ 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 ଉଠିଗଲା, ତଳକୁ ପଡିଲା ନାହିଁ। ପାଳାୟୁରର ଏଇ ଇତିହାସ କିମ୍ବଦନ୍ତୀ ଆଜି ମଧ୍ୟ ଲୋକମାନେ ପରସ୍ପର ଚର୍ଚ୍ଚା କରନ୍ତି। ପାଲାୟୁରର ବ୍ରାହ୍ମଣ ମାନେ ଏଇ ଘଟଣା ଦେଖି ପ୍ରଭୁ ଯୀଶୁଙ୍କର ଶିଷ୍ୟ ହେଲେ। ସେଠି ଦ୍ୱିତୀୟ ମଣ୍ଡଳୀ ସ୍ଥାପିତ ହେଲେ। ଇଣ୍ଟରେଷ୍ଟିଂ ଘଟଣା କଣ? ଆମେ ପ୍ରକାଶିତ ବାକ୍ୟ ପୁସ୍ତକ ଅଧ୍ୟୟନ କରୁଛୁ। ପ୍ରକାଶିତ ବାକ୍ୟ ପୁସ୍ତକରେ ସାଧୁ ଯୋହନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ବୋଲି କହିଛନ୍ତି? ଏଇ ପ୍ରକାଶିତ ବାକ୍ୟର ପୁସ୍ତକକୁ, ଏହାକୁ ଲିପିବଦ୍ଧ କରି ସପ୍ତମଣ୍ଡଳୀକୁ ପ୍ରେରଣ କର। ଅର୍ଥାତ୍ ସାଧୁ ଯୋହନ ଏସିଆ ମାଇନରରେ ସାତଟି ମଣ୍ଡଳୀ ସ୍ଥାପନ କରିଥିଲେ। କଣ କଣ ସାତଟି ମଣ୍ଡଳୀ? ଏଫିସସ୍, ସ୍ମୁର୍ଣ୍ଣା, ପର୍ଗମ, ଥିୟତିରା, ସାର୍ଦି, ଫିଲାଡେଲଫିଆ, ଲାଉଦିକିଆ। ଏଇ 7ଟି ମଣ୍ଡଳୀକୁ ପ୍ରେରଣ କର। ସାଧୁ ଯୋହନ 7ଟି ମଣ୍ଡଳୀ ସ୍ଥାପନ କରିଥିଲେ। ଆଉ ଆପଣଙ୍କୁ ଜାଣିଲେ ବହୁତ ଖୁସି ଲାଗିବ, ଗର୍ବ ବି ଲାଗିବ ଯେ ଠିକ ସେପରି ସାଧୁ ଥୋମା ମଧ୍ୟ ଭାରତରେ କେରଳରେ ସପ୍ତମଣ୍ଡଳୀର ପ୍ରତିଷ୍ଠାତା, ସ୍ଥାପୟିତା ଅଟନ୍ତି। ସାଧୁ ଥୋମାଙ୍କ ଦ୍ୱାରା କେରଳରେ 7ଟି ଜାଗାରେ ମଣ୍ଡଳୀ ସ୍ଥାପିତ ହେଇଛି। 7 churches in Kerala. ବହୁତ ଆନନ୍ଦର ବିଷୟ, ଗୌରବର ବିଷୟ ଅଟେ, ପ୍ରଭୁଙ୍କ ନାମର ଗୌରବ। ଦ୍ୱିତୀୟ ହଉଛି ପଲାୟୁର। ପଲାୟୁର ବୋଲି ଗୋଟେ ଜାଗା ଅଛି, ସେଇଠି ବ୍ରାହ୍ମଣ ମାନେ ପରିବର୍ତ୍ତନ ହେଲେ। ତୃତୀୟ ସେ ଆସିଗଲେ ପାରାବୁର ବୋଲି ଗୋଟେ ଜାଗା ଅଛି, ପାରାବୁର। ଏଇଟା ହଉଛି କୋଚିନ ପାଖରେ, କୋଚିନରୁ 15 କିଲୋମିଟର ସାଉଥକୁ କୋଚିନ ପାଖରେ ପାରାବୁର ବୋଲି ଗୋଟେ ଜାଗା ଅଛି, ସେଇଠି ତୃତୀୟ ମଣ୍ଡଳୀ ସ୍ଥାପନ କଲେ। ଚତୁର୍ଥ ମଣ୍ଡଳୀ ସେ ଆହୁରି ନର୍ଥକୁ ଚାଲିଗଲେ, କୋକାମଙ୍ଗଳମ ବୋଲି ଗୋଟେ ଜାଗା ଅଛି, କୋକାମଙ୍ଗଳମ, ସେଠି ଚତୁର୍ଥ ମଣ୍ଡଳୀ। ପଞ୍ଚମ ମଣ୍ଡଳୀ ନିରାଣମ, ନିରାଣମ ବୋଲି ଗୋଟେ ଜାଗା ଅଛି, ସେଇଠି ପଞ୍ଚମ ମଣ୍ଡଳୀ। ଷଷ୍ଠ ମଣ୍ଡଳୀ ନୀଳାକଲ ବୋଲି ଗୋଟେ ଜାଗା ଅଛି, ନୀଳାକଲରେ ଷଷ୍ଠ ମଣ୍ଡଳୀ। ଆଉ ସପ୍ତମ ମଣ୍ଡଳୀ କୁଇଲନ ବୋଲି ଗୋଟେ ଜାଗା ଅଛି, କୁଇଲନ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, ସେଇଠି କେରଳରେ ସପ୍ତମ ମଣ୍ଡଳୀ ସ୍ଥାପନ କଲେ। 7ଟି ମଣ୍ଡଳୀ ସ୍ଥାପନ କଲା ଉତ୍ତାରେ ସେ କହିଲେ, ବର୍ତ୍ତମାନ ମତେ ପୂର୍ବ ଦିଗ ଆଡକୁ ଯାତ୍ରା କରିବାକୁ ପଡିବ। ଏଇଟା ଥିଲା କେରଳର ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ 7ଟି ମଣ୍ଡଳୀ ସ୍ଥାପନ କଲେ। ତାପରେ ପୂର୍ବ ଆଡକୁ ସେ ଗତି କରିବାକୁ ଆରମ୍ଭ କଲେ। ପୂର୍ବ ଆଡକୁ ଗତି କରିବାର ଅର୍ଥ ସେ ଚେନ୍ନାଇ ଆଡକୁ, ୟାକୁ କହନ୍ତି ଇଷ୍ଟ କୋଷ୍ଟ ବା ୟାକୁ କହନ୍ତି କରମଣ୍ଡଲ କୋଷ୍ଟ, କରମଣ୍ଡଲ କୋଷ୍ଟ। ଏଇ କରମଣ୍ଡଲ କୋଷ୍ଟ ଯେତେବେଳେ ଆସିଲେ, ମାଇଲାପୁର ବୋଲି ଗୋଟେ ଜାଗା ଅଛି ଚେନ୍ନାଇରେ, ଯୋଉମାନେ ଚେନ୍ନାଇରେ ରହନ୍ତି ସେମାନେ ଜାଣିପାରିବେ।